ପିଲାମାନେ, ଆଜି ଆମେ ଗୋଟେ ଗପ ପଢିବା। ତମେ ସବୁ ଗପ ଶୁଣିଛ ନା ନାଇଁ? ଶୁଣିଛ? ତମ ବୁଢୀ ମା, ଆଈ ସମସ୍ତେ ଗପ କହନ୍ତି। ଆଜି ଆମେ ତମ ସ୍କୁଲ କ୍ଲାସର, ତମ ଶ୍ରେଣୀର ଗପ ବହିରୁ ଆମେ ଗୋଟେ ଗପ ପଢିବା। ତା ନାଁ ହଉଛି କଣ ନା ସାବାସ ଗଧିଆ। ତା ନାଁ କଣ ନା ସାବାସ ଗଧିଆ। ତାହେଲେ ଗଧିଆ ବିଷୟରେ ଗପ। ତାହେଲେ ଦେଖ, ଗୋଟିଏ ତିନି ମୁଣ୍ଡିଆ ପାହାଡ଼ ଥିଲା। ତିନି ମୁଣ୍ଡିଆ ପାହାଡ଼ ଥିଲା। ସେ ପାହାଡ଼ ପାଖରେ ଗୋଟିଏ ଛୋଟିଆ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ସବୁ ପଶୁମାନେ ରୁହନ୍ତି। ଜଙ୍ଗଲରେ ଯେଉଁମାନେ କିଏ ରୁହନ୍ତି ନା ପଶୁ ପକ୍ଷୀମାନେ ରୁହନ୍ତି। ସେ ଜଙ୍ଗଲରେ ଦିନେ କ'ଣ ହେଲା ନା ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ କ'ଣ ହେଲା? ପଶୁ ପକ୍ଷୀ ଯେ ଯୁଆଡ଼େ ସବୁ ଦୌଡ଼ିକି ପଳେଇଲେ। ଆଉ ଛୋଟ ପଶୁ ହେଉଛି ଗୋଟିଏ ଥିଲା ଠେକୁଆ। ସେ ଠେକୁଆ କ'ଣ କଲା? ଗୋଟିଏ ବାଉଁଶ ବୁଦା ମୂଳରେ ରହିଗଲା। ନା ସେ ଗାତରେ ପଶି ପାରିଲା, ନା ସେ ଗାତରୁ ବାହାରିକି କୁଆଡ଼େ ଯାଇପାରିଲା। ସେ ସେଇଠି ରହିକିରି ଭୟରେ ଖାଲି କୁଁ କୁଁ ହେଲା। ସବୁ ପଶୁ ପକ୍ଷୀ ତାକୁ ଦେଖୁଥାନ୍ତି, କିନ୍ତୁ କେହି କିଛି କରିପାରୁ ନଥାନ୍ତି। ତାର ବିକଳ ସମସ୍ତେ ସହିପାରୁନଥାନ୍ତି। ଗଧିଆ କ'ଣ କଲା? ଆଉ ତା ବିକଳ ସହିପାରିଲା ନାହିଁ। ସେ କ'ଣ କଲା ନା ନିଆଁକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିକି କ'ଣ କଲା ନା ଠେକୁଆକୁ ବାହାରକୁ ଘେନି ଆଣିଲା। ତାର ସାହସିକତା ଦେଖିକି ସମସ୍ତେ ତାକୁ କ'ଣ କହିଲେ ନା ସାବାସ ଗଧିଆ ଭାଇ, ସାବାସ, ସମସ୍ତେ କହିଲେ। ଆଉ ସେଇଠି ଗୋଟିଏ ଗୀତ ବୋଲିଲେ। କ'ଣ ବୋଲିଲେ ନା ମଲେ ପଛେ ଆମେ ମରିବା, ସାହା ବିପଦ ସମୟେ ସାହସ ବାନ୍ଧି ପର ଉପକାର କରିବା। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ଆମେ ଯେତେବେଳେ ଯିଏ ବିପଦରେ ପଡ଼ିଥିବ, ଆମେ ତାକୁ ସାହାଯ୍ୟ କରିବା। ଯେତେ କଷ୍ଟ ହେଲେ ମଧ୍ୟ ଆମେ ତାକୁ ସାହାଯ୍ୟ କରିବା। ତାହେଲେ ଆମେ ଏଇ ଗପଟି ମନେ ରଖିବା। ମନେ ରଖିକି ଘରେ ବାରମ୍ବାର ପଢ଼ି ମନେ ରଖିବ।